ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ମାମଲା ମେଜର ବାନ୍ଧବୀଙ୍କର ହେଲା ପଲିଗ୍ରାଫ ଟେଷ୍ଟ ପଲିଗ୍ରାଫ ଟେଷ୍ଟ କରାଇଲା କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଶେଷ ହେଲା ପଲିଗ୍ରାଫ ଟେଷ୍ଟ ପଲିଗ୍ରାଫ ଟେଷ୍ଟ ପାଇଁ ବାରମ୍ବାର ସମୟ ନେଉଥିଲେ ପୀଡ଼ିତା ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରୁ ଅନୁମତି ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କର ହୋଇଛି ଟେଷ୍ଟ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।